ପାର୍ବଣ ଋତୁ ଆସିଲେ ଖୋଜା ପଡ଼େ ମୂର୍ତ୍ତି କାରିଗରଙ୍କୁ। ସାଧାରଣତଃ ପୁଅମାନେ ମୂର୍ତ୍ତି ତିଆରି କରିଥାନ୍ତି, କିନ୍ତୁ ଝିଅଟିଏ ବି କରିପାରେ ମୂର୍ତ୍ତି କାମ। ଆଜିକା ସମୟରେ ମହିଳାଙ୍କ ପାଇଁ ଅସମ୍ଭବ ନୁହେଁ, ତେବେ ଏଥିପାଇଁ କେବଳ ଆବଶ୍ୟକ ଗଭୀର ଆତ୍ମବିଶ୍ୱାସ। ଏହିପରି ନାରୀ ଶକ୍ତିର ଅନନ୍ୟ ନିଦର୍ଶନ ହେଉଛନ୍ତି କଟକ କୁମ୍ଭାର ସାହିର ସୁମିତ୍ରା ବେହେରା ବା ସୋମା। ବାପାଙ୍କ କୌଳିକ ବୃତ୍ତି ବଞ୍ଚାଇବାକୁ 8 ବର୍ଷ ହେବ କରୁଛନ୍ତି ମୂର୍ତ୍ତି କାମ। ବାପାଙ୍କ ପରେ କିଏ ତାଙ୍କର କୌଳିକ ବୃତ୍ତି ବଞ୍ଚାଇବ ଭାବି ପାଠପଢ଼ା ଛାଡ଼ି ବାପାଙ୍କ ସହ କାନ୍ଧରେ କାନ୍ଧ ମିଶାଇ କରୁଛନ୍ତି ମୂର୍ତ୍ତି କାମ। ସୋମାଙ୍କ 7 ଭଉଣୀ ସମସ୍ତେ ବିବାହ କରିସାରିଥିଲା ବେଳେ ସୋମା ବିବାହ ନକରି ବାପାଙ୍କ ସହ ରହି ପୁଅର ଅଭାବକୁ ପୂରଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ମୋ ବାବାର ଯେହେତୁ ପୁଅ କେହି ନାହାନ୍ତି, ତ ମୋର ବହୁତ ଇଚ୍ଛା ଥିଲା କି ତାଙ୍କ କାମଟାକୁ କେମିତି ବଞ୍ଚେଇ ରଖିବାକୁ। ତ ମୁଁ ଚାହୁଁଥିଲି ତାଙ୍କ କାମଟାକୁ ବଞ୍ଚେଇ ରଖିବାକୁ। ସବୁ ଭଉଣୀ ମୋର ମ୍ୟାରେଜ୍ କରିଗଲେଣି, ମୁଁ 7 କ୍ଲାସ୍ ଯାଏଁକେ ପାଠ ଛାଡ଼ିକି ପଢ଼ିକି ନା ବାବାଙ୍କ ସାଙ୍ଗରେ ମୂର୍ତ୍ତି କାମରେ ପଶିଲି। ତ ବର୍ତ୍ତମାନ ଏଇନା କମିଟି ସବୁ କହିଥିଲେ କି ବାବାଙ୍କୁ ଆପଣଙ୍କ ପରେ ଆପଣଙ୍କ କାମଟାକୁ କିଏ ସମ୍ଭାଳିବ, ତ ମୁଁ ସେଥିପାଇଁ ବାବାଙ୍କୁ କହିଥିଲି କି ତମେ ମୁଁ ତମ ସାଙ୍ଗେ ମିଶିକି କାମ କରିବି, ତମ କାମଟାକୁ ଆଗକୁ ମୁଁ ହିଁ ବଢ଼େଇବି। ମାଟି ଚକଟିବାଠୁ ଆରମ୍ଭ କରି ମୂର୍ତ୍ତି ନିର୍ମାଣ କାମ ସବୁଥିରେ ଧୁରନ୍ଧର ସୋମା, ଯାହାକୁ ଦେଖି ଜଣଙ୍କର ଆଖି ଲାଖିଯିବ ନିଶ୍ଚୟ। ପ୍ରଥମେ ସେ ବାପାଙ୍କଠୁ ଦେଖି ଦେଖି କାମ ଶିଖୁଥିଲେ, ଆଉ ଏବେ ସେ ନିଜେ ମୂର୍ତ୍ତି ଗଢ଼ିବାର ସିଦ୍ଧହସ୍ତ। ତାଙ୍କର ଏପରି କାମକୁ ନେଇ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ତାଙ୍କ ବାପା ମଧ୍ୟ ବେଶ୍ ଖୁସି ଏପରି ଏକ ଝିଅ ପାଇ। ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ଯେ ମୋ ବାପା ଥିଲେ କାରିଗର ବେହେରା, ମୁଁ ତାଙ୍କ ପୁଅ, ମୋ ଝିଅ ବି ଆଜି ମୋର ତ ପୁଅ ନାହିଁ, ତାର ଇଚ୍ଛା ଅଛି ମୁଁ ବିବାହ ଚାହିଁବି ନା ମୋ ବାପାଙ୍କ ପାଖରେ ରହିବି, ଆଉ ଏ କର୍ମଟା ମୁଁ ଆଗେଇବି। ବାପା ତ ବୟସ ହେଲାଣି, ତାଙ୍କ ପାଖରେ ଏଇ କାମ କରି ମୋତେ ଭାରି ଖୁସି ଲାଗୁଛି। ପରିବାରର ପରମ୍ପରା ଓ ନାଁକୁ କେବଳ ପୁଅ ନୁହେଁ, ଜଣେ ଝିଅ ବି ଆଗକୁ ନେବାକୁ ସବୁ ଦିଗରୁ ସକ୍ଷମ, ଯାହାର ଉଦାହରଣ ସୋମା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।